জটলে হয়েছে রণসাহী স্কুল পরিসরের গচ্ছ কটা বিবাদ। বেআইন কার্যে সম্পৃক্ত গোষ্ঠীর বিরুদ্ধে দৃষ্টান্তমূলক কার্যানুষ্ঠান গ্রহণ করা বিভিন্ন মহলের দাবি। রণসাহী স্কুল পরিসরের বড় বড় মূল্যবান গছ কাটিবা বিবাদ ক্রমশ জটলে আড়ক মুহাউথিবা লক্ষ্য করা যাচ্ছে। এই গছগুড়ি কাটি বিক্রি করা যাইতিবা বেলে কেবল গন্ডি কেতখণ্ড পড়ি রহিবা ঘটনাকু নেই বিজু যুব বাহিনীর কর্মকর্তা মানে তীব্র অসন্তোষ প্রকাশ করেছেন। গতমাস বিজু যুব বাহিনী রণসাহী শাখা পক্ষরু বিদ্যালয় পরিসরের বৃক্ষরোপণ করা যাওতিবা বেলে এই গছকটা ঘটনার পর্দাফাশ হইতিলা। ଏହାକୁ ନେଇ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ତନ୍ମୟ କୁମାର ମହାନ୍ତି ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିବା ସହିତ ଏହାର ତଦନ୍ତ ପାଇଁ ଦାବି କରିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ସରକାରଙ୍କର ଯେତେବେଳେ ହେଲା ବିଜୁ ବାହିନୀ ଗଠନ ହେଲା, ଆମେ ଗଢ଼ିବା ସବୁଜ ଓଡ଼ିଶା, ସେ ବିଷୟରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଥିଲା। ତେଣୁ ପ୍ରତି ସ୍କୁଲରେ ଗଛ ଲଗା କାର୍ଯ୍ୟକ୍ରମ ହୋଇଥିଲା, ଖବର ପ୍ରସାରଣ ବି ହୋଇଥିଲା, ଟିଭି ମାଧ୍ୟମରେ ଫେସବୁକ୍ ପେଜ୍ରେ ସବୁ ହୋଇଥିଲା। ଇନ୍ ଦ ମୋମେଣ୍ଟ ମୁଁ ଯେତେବେଳେ ଗଛ ଲଗାଇବା ପାଇଁ ଆସିଥିଲି, ଦେଖିଲି ଗଛ ଏଠି ବିଭିନ୍ନ ଏଗାରଟା ଦଶଟା ଏଗାରଟା ଗଛ କଟା ହେଇକି ପଡ଼ିଛି। ତେଣୁ ମୁଁ ପଚାରିଲି, ହେଡ଼ମାଷ୍ଟରଙ୍କୁ ପଚାରିଲି, ମୁଁ ଏ ଗଛ କାହିଁକି କଟାଗଲା? ତାପରେ ସେ ମୋତେ ବାଇ ଫୋନ୍ରେ ଗୋଟେ ଟେପ୍ରେ କହିଲେ, ତନବାବୁ ଏ ଗଛ ବିଷୟରେ ଆପଣ ସେ ସାମ୍ବାଦିକକୁ ଦିଅନ୍ତୁ ନାହିଁ, ଆଉ ଆପଣ ଆସନ୍ତୁ ଗୋଟେ ବସିକି ଆମିକେବୁଲ ସେଟେଲମେଣ୍ଟ କରିବା। ତେଣୁ ମୁଁ ତାକୁ ଭୂକ୍ଷେପ ନ କରି ମୁଁ ଡିଓଙ୍କୁ ଗୋଟେ ଯୁବବାହିନୀ ପେଡ଼୍ରେ ଲେଖିକି ଜଣେଇଲି। ଡିଓ ତଦନ୍ତ ଇନକ୍ୱାରି ବି ଦେଇଛନ୍ତି, ଖୁବ୍ ଶୀଘ୍ର ଦୁଇ ତିନି ଦିନ ଭିତରେ ଇନକ୍ୱାରି ହେବ। ତେଣୁ ଗଛ କଟା ହେଇଛି ଆଉ, ହେଡ଼ମାଷ୍ଟର କାଟିଛନ୍ତି। ଶୁଣନ୍ତୁ, ଆମର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦିଆହେଇଛି, ଲିଖିତ ଭାବେ ଦିଆହେଇଛି, ଡିଓଙ୍କୁ ଦିଆହେଇଛି। ତେଣୁ ବାଲେଶ୍ୱର ଜିଲ୍ଲାପାଳ ଜଣେ ଏଫିସିଏଣ୍ଟ ଅଫିସର, ଆମେ ତାଙ୍କ ଉପରେ ବହୁତ ବିଶ୍ୱାସ ରଖୁଛୁ, ଆଶା ବି ଅଛି ବାଲେଶ୍ୱର ଜିଲ୍ଲାପାଳ ଏହାର ଦୃଢ଼ ଷ୍ଟେପ୍ ନେବେ। ଆମେ ଚାହୁଁଛୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରଙ୍କ ନିୟମ ଅଛି, ଗୋଟେ ଗଛ କାଟିବା ପୂର୍ବରୁ ଆପଣ ପରମିଶନ ନେବେ। ଏଇଟା ସ୍କୁଲ ହତା ଭିତରେ ଯେହେତୁ ଅଛି, ଆପଣ ସ୍କୁଲର ରିଜୋଲ୍ୟୁସନ କରିବେ, ରିଜୋଲ୍ୟୁସନ କରିକି ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ନେବେ, ତାପରେ ଯାଇ ଗଛ କାଟିବେ। ବର୍ତ୍ତମାନର କମିଟି ଏବଂ ପ୍ରଧାନ ଶିକ୍ଷକ ମିଳିତ ଭାବେ ଏହି ବେଆଇନ କାର୍ଯ୍ୟ କରିଥିବା ଗ୍ରାମବାସୀ ଏବଂ କିଛି ସଦସ୍ୟ ଆରୋପ ଉଠାଇଛନ୍ତି। ଏଟା ମିଛ, ସମ୍ପୂର୍ଣ୍ଣ ମିଛ। ବାତ୍ୟାରେ ଗଛ ଗଡ଼ି ନାହିଁ, କିନ୍ତୁ ଗଛକୁ କାଟି ଦିଆହେଇଛି। କାରଣ ମୁଁ ଆସିବା ପରେ ମୁଁ ତାଙ୍କ ବି ପ୍ରତିବାଦ କରିଥିଲି ଯେ କାହିଁକି ଗଛ କଟାଯିବ, କ'ଣ ପାଇଁ କଟାଯିବ, ଏ ବିଷୟରେ ସେମାନଙ୍କୁ କହିଥିଲି। ସେମାନେ କହିଲେ ଆମେ କହିବୁ ଆକୁ କରିବା, ତାକୁ କରିବା, ଯାହା କରିବେ ରିଜୋଲ୍ୟୁସନ କରିକି କରନ୍ତୁ। ସେ ରିଜୋଲ୍ୟୁସନ ହେଇଛି କି ନାହିଁ ସେ ବିଷୟରେ ମୁଁ କହିପାରୁନି। ରିଜୋଲ୍ୟୁସନ କରିକି ତାର ଗଛ କାଟିବା କଥା, ରିଜୋଲ୍ୟୁସନ କରିଛନ୍ତି ସେ ବିଷୟରେ ଅଭିଜ୍ଞତା ମୁଁ ଜାଣେ। ଗଛ ଯେ କଟାଗଲା ସେଟା କାଟିକି ସେମାନେ ନିଜେ କିଛି ଗଛ ଡାଳ ବିକ୍ରି କରିଦେଇଛନ୍ତି, ଆଉ ଅଲଗା ଯେଉଁ ଗଛ ଗୁଡ଼ା କାଟିଛନ୍ତି ସେମାନେ ମନମୁଖୀ କାଟିଛନ୍ତି। ଏଟା ମିଟିଂ କରିକି କରା ହେଇନି, ଯେ ଚାରି ପାଞ୍ଚ ଜଣ ଆସିଗଲେ ସମସ୍ତଙ୍କ ଗାଁ ମୁଖ୍ୟ ଲୋକମାନଙ୍କୁ ଡକା ହେଇନି, କେବଳ କମିଟି ଚାରି ପାଞ୍ଚ ଜଣଙ୍କୁ, କମିଟି ମେମ୍ବର ବି ସମସ୍ତଙ୍କୁ ଡକା ହେଇନି। ତାଙ୍କର ମୌଖିକ ଭାବରେ ବସିଛନ୍ତି, ମନ ଇଚ୍ଛା ଯାହା ପାରୁଛନ୍ତି ସେୟା କରୁଛନ୍ତି। କିନ୍ତୁ ଗଛ ସାର କେବେ ଏ ବିଷୟରେ ଗଛ କାଟିବାର ସାରଙ୍କର କିଛି ଏ ବିଷୟରେ କିଛି ଜାଣିନାହାନ୍ତି। ଖାଲି ସାରଙ୍କୁ ଫସେଇ ଦିଆହଉଛି ଯେ ସାର ଗଛ କାଟିକି ମାନେ ସାରଙ୍କ ମୁଣ୍ଡରେ ଲଦି ଦିଆହଉଛି। କାଟିବାର ଉଦ୍ଦେଶ୍ୟ ସେମାନେ କାଟିକି ସେମାନେ କିଛି ମାନେ ମାରି ଖାଇବା ଉଦ୍ଦେଶ୍ୟରେ ସେମାନଙ୍କର ଉଦ୍ଦେଶ୍ୟ ଅଛି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଗଛ ସ୍କୁଲକୁ ହଡପ କରୁଛନ୍ତି। ଏଗୁଡ଼ାକୁ ଯେତେବେଳେ ମାନେ ବିକ୍ରି କରିବା ମୁଠିକରେ ଅଛନ୍ତି, ବିକ୍ରି କରିପାରୁନାହାନ୍ତି ଯେତେବେଳେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ପଞ୍ଚମୁଖରେ ପଡ଼ି ହେଉଛୁ ସେମାନେ କରିପାରୁ ନାହାନ୍ତି। ତାଙ୍କର ଭିତରେ ପ୍ଲାନିଂ ହେଇଛି କେମିତି ବିକ୍ରି କରିବେ। ଗତ ବାତ୍ୟାରେ ଗଡ଼ି ପଡ଼ିଥିବା ନେଇ ମିଛ କଥା କହୁଥିବା ପ୍ରଧାନ ଶିକ୍ଷକ ଏବଂ ସଦସ୍ୟଙ୍କ ବିରୋଧରେ ବିଧିବଦ୍ଧ ତଦନ୍ତ କଲେ ଘଟଣାର ସତ୍ୟତା ପର୍ଦ୍ଦାଫାସ ହୋଇପାରିବ। ସାମାନ୍ୟ ସ୍ୱାର୍ଥ ପାଇଁ ନୈତିକତା ଭୁଲି ପ୍ରଧାନ ଶିକ୍ଷକ ଏହିଭଳି ଅବିବେକୀ କାର୍ଯ୍ୟ କରିଥିବା ସଦସ୍ୟମାନେ କହିଛନ୍ତି। ମୁଁ ଆଜ୍ଞା ଏଇ ସ୍କୁଲରେ ଏସ୍ଏମ୍ସି ମେମ୍ବର ଅଛି। ଏଇ ସ୍କୁଲରେ ଯେତେ ଗଛ କଟା ଯେତେ କରପ୍ସନ୍ ହେଉଛୁ ଇନଭଲ୍ଭ ଅଛି ହେଡ଼ମାଷ୍ଟର। କାହିଁକି ନା ଗଛ ଯେ କଟାଗଲା ମୁଁ ପଚାରିଥିଲି, ମୁଁ ଗଛ କାହିଁ କଟା ହେଇଛି, ନା ସେ ଗଛ କାମ ଲାଗିବ, କିଏ ନେଲା ନା ସେ ବି ଦୟାନନା ନେଇଛି, ଗଛ ବିକ୍ରି ଅଧା ସରିଯାଇଛି। ତାପରେ ଇଏ ଗଛ ଆଉ ଯେତିକି ରହିଛି ଗଣ୍ଡି ସବୁ ପଛରେ ସେ ଦୟାନନା ନେବ, ପଇସା ଗୁଡ଼ି ଦେଇଛି, ମୁଁ ସେ କହିନି ପଇସା ଗୁଡ଼ି ସବୁ ଦେଇଛି, ହିସାବ କିତାବ ମାଗିଛି, ସେ ମନା କଲେ କହିଲେ ନା ତମେ କିଛି ହିସାବ ନେବ ହେଡ଼ମାଷ୍ଟର, ସବୁ ହେଡ଼ମାଷ୍ଟର ହେଉଛି ଇନଭଲ୍ଭ। ଦାୟିତ୍ୱ ନେବା ଆଗରୁ ସିନା ନୋଡାଲ ସ୍କୁଲ ମିଶିଗଲାରୁ ତା ଆଗରୁ କଟା ହେଇଛି, କିନ୍ତୁ ପଇସା କୋଡ଼ି ହ୍ୟାଣ୍ଡେଲ ଇଏ କରିଛି ସବୁ ବିଷୟରେ ଜାଣିଛି। ଯଦି ପ୍ରମାଣ ନେବେ ଆପଣ ସେ ବ୍ରାହ୍ମଣ ଲୋକ ଅଛି ଡିଗ୍ରିଣା ପାଖକୁ ଚାଲନ୍ତୁ, ସେଠି ସେ ପଇସା ଦେଇଛି ଗଛ ବିକ୍ରି ହେଇଛି କି ନାହିଁ ସେ କହିଦେବେ। ତେବେ ବିଦ୍ୟାଳୟ ପରିଚାଳନା କମିଟି ଦାୟିତ୍ୱ ନେବା ପୂର୍ବରୁ ଏହି ଗଛ କଟାଯାଇଥିବା ବର୍ତ୍ତମାନର ସଭାପତି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ କହିଛନ୍ତି। ଗଛ ବର୍ତ୍ତମାନ ମୁଁ ଯେ ଆସିଲି ମାସ ହେଲା, ହାଇସ୍କୁଲର ଚେୟାରମ୍ୟାନ ଆସି ଦେଖିବାକୁ ଏଇ ଫିଲ୍ଡର ଏଇ ବର୍ଷେ ଦେଢ଼ ବର୍ଷ ଆଗରୁ ଏ ଗଛ କଟା ହେଇଛି, ଆପଣମାନେ ବି ଦେଖୁଛନ୍ତି, ଆଉ ଗଛ କଟା ହେଇ ପଡ଼ିଛି। ତାପରେ କ'ଣ ସେ ତାର ଉଦୟନୁ କ'ଣ ଗାଁ କମିଟି କି କିସ ମାଧ୍ୟମରେ କାଟିଛି ମୁଁ ତ ଏବେ ବିଷୟରେ ଜାଣିନି। ଏନେଇ ପ୍ରଧାନ ଶିକ୍ଷକ ରାଜାରାମ ମଲ୍ଲିକଙ୍କୁ ପଚାରିବାରୁ ସେ ଏହି ଗଛ କାଟି ବିକ୍ରି କରିନଥିବା ସଫେଇରେ କହିଛନ୍ତି। ସେ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ବିଦ୍ୟାଳୟ ପରିସରରେ ଗଛ କଟାଯାଇ ବିକ୍ରି ହୋଇଯାଇଥିଲା, କେବଳ ଗଣ୍ଡିଗୁଡ଼ିକ ପଡ଼ି ରହିଥିବା ବେଳେ ତାହାକୁ ସେ କାଠ ବେପାରୀଙ୍କୁ ନେବାକୁ ଦେଇନଥିଲେ।
ଏହି ଗଛକୁ କିଏ ଏବଂ କେତେ ଟଙ୍କାରେ ବିକ୍ରି କରିଥିଲା ତାହାର ହିସାବ ଅଦ୍ୟାବଧି ମିଳିପାରିନାହିଁ ବୋଲି ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଏମିତିକି ଏହି ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ସହିତ ତଦନ୍ତ ପାଇଁ ସେ ଦାବି କରିଥିବା କହିଛନ୍ତି। ବିଦ୍ୟାଳୟରେ ନିୟମ ନାହିଁ ଗଛ କାଟିବା ପାଇଁ। ଯେତେବେଳେ 1/11/17 ଏମି ସ୍କୁଲ ହାଇସ୍କୁଲ ସହିତ ମିଶିଗଲା ସେତେବେଳେ ଦେଖିଲି ଯେ ଇଏ ଗଛ କଟା ହେଇଛି। ମୁଁ ସେ କମିଟି ମେମ୍ବର ପଚାରିଲି ଯେ ଗଛ କ'ଣ, ସେ ତାର ଏମି ସ୍କୁଲର ଜାଗା ସେଟା ଆର ହାଇସ୍କୁଲ ଜାଗା ନୁହେଁ, ତେଣୁ ସେ ଏମି ସ୍କୁଲର ଜାଗା ସେମାନେ ତାଙ୍କର ଗଛ ଗଡ଼ି ପଡ଼ିଲେ ତାଙ୍କୁ ତାକୁ ସାହାଯ୍ୟ କରିଛନ୍ତି ଏବଂ ସେ ମଧ୍ୟ ଗଣ୍ଡିତାରେ ପର୍ଯ୍ୟନ୍ତ ପଡ଼ିଛି। ତେଣୁ ଆପଣ ସେଥିରେ ମୁଣ୍ଡ ପଡ଼ିବା କିଛି ଆବଶ୍ୟକ ନାହିଁ ବୋଲି ମୋତେ କମିଟି ମେମ୍ବର କହିଲେ। ମୁଁ ଠିକ୍ ଅଛି, ଆମେ ତ ଆସିଛେ ପାଠ ପଢ଼ିବାକୁ, ଆମେ ଗଛ ଲଗେଇବା, ଆମେ ଗଛ କଟିବାର ନିୟମ ନାହିଁ। ଗଛ କଟା ଉପରେ ପଦକ୍ଷେପ ମୁଁ କମିଟି ଯେତେବେଳେ ପଚାରିଲି, କମିଟି ପ୍ରେସିଡେଣ୍ଟ କହିଲେ ମୋତେ ଯେ ଆମେ ଏ ଗଛ ଛାଡ଼ିବା ନାହିଁ, ଆମେ ଏ ଗଛ ରଖିବା, ଆମେ ଗାଁ ଲୋକଙ୍କୁ ଡାକିବା, ଏ ଗଛ କାହିଁକି ଏଠି ପଡ଼ିଛି, କାହିଁକି ତାର କ'ଣ କାର୍ଯ୍ୟରେ ଲାଗିବ, ତେଣୁ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି, ତାର କାର୍ଯ୍ୟ କରିବ। ତେବେ ଯାହା ବି ହେଉ, ବିଦ୍ୟାଳୟର ଗଛକୁ ବେଆଇନ ଭାବେ କାଟି ବିକ୍ରି କରିବା ଘଟଣାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।